श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध द्वारिका लीला 52 अध्याय। श्री शुक उवाच कहन्ति व्यासंक नंदन गोविंद पादे देई मन। एबे हो शुण नरनाथ भकत वत्सल अनंत। मथुरा दांडे गंध घेनी कुबुजा नामे से कामिनी। कृष्ण को मागी थिला बर भोनाथ जीवु मोर घर। ताहार भाव हृदय नेई करुणा सिंधु भावग्राही। उद्धव संगे ऋषिकेश कुबुजा मंदिरे प्रवेश। गोविंद आगमन आसे गृह मंडिछि मन तसे। सुंदर गृह उपहार कियवा देवा पटांतर। सुगंध धूप दीपवास अमूल्य रत्न मणित्रास। गंध चंदन परिमल पवन बहई शीतल। काम उपाय संदीपन देखिले मोहे जनमन। मुकुता प्रबाल खंजणी उपरे चंद्रा तपटाणी। रत्न पलंके सेज पड़ा रत्न पादुका सोना पीढ़ा। सुगंध धूप थोई तले उपरे लंबे फूल माळे। कृष्ण आगम पथ चाही कुबुजा देहे ज्ञान नाही। निमिष जुग प्राय मणि रजनी दिवस नगणी। हरि विजय द्वारे देखी संभ्रमे आसन उपेखी। संगते घेनी सखी गण पूजिला गोविंद चरण। रत्न पादुका तले थोई पादार्घ्य घेनीण बंधाई। एमंते कृष्ण को पूछिला उद्धव निकटे मिलिला। विविध नाना उपहार पूजिला उद्धव पयर। रत्न आसन तले थोई कुबुजा अति भोल होई। कुबुजा हर सबदन चरणे चालिला आसन। एकांते भूमि रे बसिला गोविंद पादे चित्त देला। कुबुजा गृह मध्य थाई कृष्ण को पलंके बसाई। ताहार भावे बस हरि रत्न पलंके विजे करी। अशेष ब्रह्मांड ठाकुर कपट मनुष्य व्यवहार। कुबुजा कुंकुम लेपिण तक्षणे सारिला से स्नान। झिन बसन रंगे सार शोभावे नाना अलंकार। हृदय चंदन कंठे हार तांबूले सुरंग धर। सुस्वादु रस पान कला
ଗୋବିନ୍ଦ ନିକଟେ ମିଳିଲା ହାସ୍ୟବଦନେ କାମ ଗତି କଟାକ୍ଷେ ମୋହିଲା ଶ୍ରୀପତି କୁବୁଜା ଚାହିଁ ବନମାଳି ଡାକନ୍ତି ନିଜେ ଭୁଜ ତୋଳି ନବମ ସଙ୍ଗ ଲଜ୍ଜା ପାଇ କୁବୁଜା ନ ପାରଇ ଯାଇ ସଂକୋଚ ଗମନ ସଧିରେ ରତ୍ନ କଙ୍କଣ ବେନି କରେ ଗୋବିନ୍ଦ ଭୁଜେ ଭୁଜ ଦେଇ ପଲ୍ୟଙ୍କେ ବସାଇଲେ ନେଇ କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧଲେ ପଇ ହୋଇ ଭୋଳେ ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର କୁବୁଜା କାମ ଭୋଳ ଭରି କୃଷ୍ଣ ଚରଣ କରେ ଧରି କୃତ ହୃଦୟ ଚକ୍ଷୁରେ ଆଘ୍ରାଣ କଲା ନାସା ଦ୍ୱାରେ ଯେତେ କଳମସ ଦେହେ ଥିଲା ଗୋବିନ୍ଦ ଚରଣେ ମଜିଲା ନିର୍ଭର ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳି ଆନନ୍ଦେ ମଦନ ମୋହନ ନିବିଡ଼େ କଲେ ଆଲିଙ୍ଗନ ବଳେ ଯେ ସନେ ଛାଡ଼େ ପଙ୍କ ତେନେ ଛାଡ଼ିଲା ମନସ୍ତାପ ଯେ ହରି କଇ ବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ଅନ୍ତ ତାଙ୍କୁ କୁବୁଜା ଘେନି କୋଳେ ଗନ୍ଧଲେ ପଇ ସୁଖ ଭଳେ ଦେଖ ହେ ଭାଗ୍ୟ ଫଳ ତାର କୃଷ୍ଣଙ୍କୁ ମାଗିଲା ସେ ବର ଭୋନାଥ ରହ କିଛି ଦିନ ତୋଷ ନହିଲା ମୋର ମନ ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ ମୁନି କହନ୍ତି ରାଜାଗ ଦେଖ କୁବୁଜାର ଭାଗ୍ୟ ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ଆପଣା ମନ୍ଦିର ଶୁଣ କୁବୁଜା ବ୍ୟବହାର ଦୁର୍ଲଭ ପାଦେ କରି ସେବା ଲୋଡ଼ି ନ ପାନ୍ତି ସୁର ଦେବା ତାହାଙ୍କୁ ତପ ବଳେ ପାଇ ସଂସାର ସୁଖ ସେ ଲୋଡ଼ଇ କୁଚିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ ଅଜ୍ଞାନ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ ଶୁଣ ହୋ ଅଭିମନ୍ୟୁ ସୁତ ମଥୁରାପୁରେ ଜଗନ୍ନାଥ ରଜନୀ ଅନ୍ତେ ମନେ ଶୁଣି ଦୟା ସାଗର ଚକ୍ରପାଣି କଳ୍ପିତ କାର୍ଯ୍ୟ ଉପଦେଶେ ପଣ୍ଡୁତନୟଙ୍କ ଉଦ୍ଦେଶ୍ୟ ତାଙ୍କର ହିତ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି ମିଳିଲେ ଅକ୍ରୂର ମନ୍ଦିର ରାଜନ ଶୁଣ ଜ୍ଞାନ ସାର ନିକଟେ ଦେଖି ବନ୍ଧୁଜନ ଅକ୍ରୂର ହର ସବଦନ ଆନନ୍ଦେ ଶୂନ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ ରାମର ପାଦେ ପୁଣ ପଡ଼ି ଉଦ୍ଧବ କହେ କର ଯୋଡ଼ି ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୂର ଚରଣେ ଅକ୍ରୂର ନିଜ ପୁରେ ନେଇ ଉତ୍ତମ ଆସନେ ବସ
ଜାଣଇ ପୂଜାର ବିଧାନ, ଆନନ୍ଦେ ମନ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ, ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି, ଭାବେ ବୁଝିଲା ଚକ୍ଷୁ ବେନି। ଦିବ୍ୟ ବସନ ଗନ୍ଧମାଳ, ପୂଜିଲା ମଦନ ଗୋପାଳ। ମଣି ମୁକୁତା ହାର ସଙ୍ଗେ, ମଣ୍ଡିଲା ଗୋବିନ୍ଦ ରଙ୍ଗେ। ରାମକୁ ଦେଲା ଅଳଙ୍କାର, ଭାବେ ଯୋଡ଼ିଲା ବେନିକର। ଖଟେ ବସାଇ ଦାମୋଦର, ଚରଣେ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ, ବିଶ୍ୱାସେ ଅକ୍ରୂର ବୋଲଇ। ଭୋନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ରାଜା ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ଯାହାର ତ୍ରାସେ ଯଦୁବଂଶ, ନିଶ୍ଚୟ ହୋଇଥାନ୍ତା ଧ୍ୱଂସ। ତାହାକୁ ହେଳେ ନାଶ କଲ, ବୁଡ଼ିଲା କୂଳ ଉଦ୍ଧାରିଲ। ଏ କୂଳ ଏବେ ଯେ ବଢ଼ିବ, ଅବନି ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ, ଲୀଳାରେ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ, ତୁମ୍ଭ ଶରୀର ପ୍ରକାଶଇ। ଏତେ ଜଗତମୟ ନାମ, କିୟ ବା କରିବା ଉପାମ। ପର ପରେ ବିଚାରଣେ, ତୋ ତହୁଁ ନାହିଁ ଅନ୍ୟ ଜଣେ। ତୁମ୍ଭେ ଯେ ସଂସାରେ ଭିଆଇ, ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳ ଦମ୍ଭେ, ପ୍ରବେଶ କ୍ରୀଡ଼ା ଅନୁରମ୍ଭେ। ନାନା ପ୍ରକାର ରୂପ ହୋଇ, ଏକଥା ନିଗମେ ଅଛଇ। ସଚରାଚର ଭୂତ ଜନି, ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି, ତୁମ ମହିମା ନ ଜାଣନ୍ତି। ଏମନ୍ତେ ପ୍ରକାଶ ତୁମ୍ଭର, କେବଳ ଆତ୍ମା ଜ୍ଞାନ ସାର। ବିହରୁ ନାନା ରୂପ ଧରି, ମାୟା ସଂସାରେ ନର ହରି। ତୁ ପୁଣି ତୋହର ଆୟତ, ମାୟାରେ ଭ୍ରମୁ ଏ ଜଗତ। ସୃଷ୍ଟି ପାଳନ ସଂହାରଣ, ରଜ ସାତ୍ୱିକ ତମ ଗୁଣ। ଏଣୁ ଯେ ତୋର ଭେଦ ନାହିଁ, ସକଳ ହୋଇ ଅଛୁ ତୁହି। ତୋ ମାୟା ଜାଲେ ତ୍ରିଭୁବନ, ବଦ୍ଧ ହୋଇଛି ଜନାର୍ଦ୍ଦନ। ଦେହାଦି ଉପାଧି ମାତର, ସବୁ ଅଟଇ ପ୍ରଭୁ ତୋର। ତରଙ୍ଗ ଯେହ୍ନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ଭେଦ, ତାହାର ଦୁଃଖ ସୁଖ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବଦ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ସ୍ମୃତି ଗୁଣ, ସଂସାର ଭିତର କାରଣ। ପାଷାଣ୍ଡେ ନିଜ ପାପ ବଳେ, ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ ଗୁଣ ଭଜୁ, ପାଷାଣ୍ଡ ଗର୍ବ ହେଳେ ଗଞ୍ଜୁ। ଏମନ୍ତେ ପ୍ରଭୁ ନର ହରି, ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ।
असुर बल करि नाश थोइलु जदु कूले जस एमंत महिमा तोहर विजय कलु मोर पुर देवता पितृ यज्ञ तप तू नाथ सकल स्वरूप तू जदि होइबु प्रवेश जे धन्य पुण्य गृहवास तोहर चरण उदक पवित्र करे तिनि लोक केउ पंडिता तो चरण छाड़ी भजिब अन्य जन भकत जन बंधु तुही सत्य वचन बोलु तुही तो सर्वभूत आत्मा जेणु शुभ शुभ परिमाणु भक्ति अनुरूपे फल जेणु तू करुणा बत्सल भाव आत्मा को भाव तुही बुद्धि विनाश तोर नाही आम्भे स्वभावे हत ज्ञान केवल भाग्ये भगवान तोते पाइलु पुण्य बळे चिन्हि न पारि चर्म डोळे सकल सुर सिद्ध ज्योति जानि न पारि तोर गति सुत कळत्र धन मित्र गृह मंदिर वृत्ति छत्र ए रूपे तोर माया फांदे बंधने अछु आम्भे पादे तोहर अछि जेबे दया भोनाथ छेद बेगेहा एमंते अक्रूरर वाणी शुणी हसंती चक्रपाणी मोहिले अक्रूरर मन कोमल गभीर वचन कहन्ति प्रभु भावग्राही माया मोहन मुख चाहि तू आम्भ गुरु भ्रात तात बंधव मध्ये तू महत आम्भे तुम्भर पुत्र दुई तोर पोषण आम्भ देहि तोहर पादे सेवा करी तेबे सेथिबु देह धरी आमर हित साधु मते देव दानव एक मते साधु जनक मति एहि हसी कहन्ति भावग्राही जल पूरित तीर्थगण देवता मृत्तिका पाषाण एहाकु सेविथिले जति अनेक काले फल दियन्ति साधुंक दर्शन मात्रे कलुषनर होई गात्रे तू बंधु मध्ये ज्येष्ठतर मोर वचन एवे कर हस्तिनापुर जाओ बेगे कही कथा तोर आगे पंडु राजार 5 पुत्र पिता मरणे अरक्षित अछंती धृत राष्ट्रपुरे बंदी जेसने बंदी घरे अंबिका सुत चक्षुहीन ताहार पुत्र दुर्योधन सतेक पुत्र मध्ये श्रेष्ठ उग्र स्वभाव मंद दुष्ट राजा ताहार बस होई समय न देखे 5 भाई तू एबे जाओ मोर बळे तांको कुशल पुछ भले भोता तो जाओ बेग होई कही उठिले बेनी भाई उद्धव संगे बनमाली निज भुवने बेगे मिली से राम कृष्ण पाद जुगे मोचित रहु ध्यान मार्गे।
कहोई विप्र जगन्नाथ दशम स्कंधे भागवत। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कंधे कुब्जा मनोरथ पूर्णे श्रीकृष्ण अक्रूर हस्तिना प्रेरणे नाम 53 अध्याय। 53 अध्याय। श्रीशुक उवाच शुक कहन्ति परीक्षित राजन शुण एक चित्त गोविंद आज्ञा परमाणे अक्रूर गला तत क्षणे मिलिला हस्तिना मंडले बंधु बांधव एक मेले भीष्म विदुर संगे नृप गांधारी कुंती द्रोण कृप रवि कुमार दुर्योधन द्रोण नंदन दुशासन पंडुर पंचपुत्र देखी अश्रुपूरित कला आखि अक्रूर देखी जण जण आनंदे कला आलिंगन बंधु कुशल पचारिले आनंदे अक्रूरर तुले अक्रूर विचारई मने विश्वास जानिबि केशने स्वामी मरणे अश्रुमुखी पंच बालक घेनी दुखी कुंती अछंती एहा घरे किय बा विचारी मनरे निश्चय खल जातिहीन अंध स्वभावे हत ज्ञान सते कुमार पंच मेले एकाही रहिबे कुशले पंडुपुत्रंक गुण जेते अंधन सहे हृद गते तेज प्रताप वीर्य गुण राजन नीति षट गुण ए आदि पुत्र अनुरागे देखि न पारे सुख भोगे मारिबा पाई विचारिले कपटे विष लड़ू देले ए आदि जेते कवे भार एकांते कहिले भी दूर कुंती कहिला एही मत शुणी अक्रूर दुख चित्त कुंती अक्रूर मुख चाही कहन्ति शोक भर होई कांदन्ते अधर कंपई जन्म मंदिर सुमरई हे भ्रात शुण मो उत्तर तात जननी जे मोहर भाई भगिनी बंधु नारी सखा सुहृद आदि करी जेते अछंती सहोदर चिंता करंती टिकी मोर स्वामी मरणे दुख पाई पंच बालक संगे नेई एहांको घरे बंदी प्राय देखि दुखित मोर पुए अर्जिला कर्म ए मोहर किस करिबि सहोदर तोहर भ्राता वसुदेव जाहार सुत वासुदेव से कृष्ण शरण सदर चिंता करंती टिकी मोर मातृभगिनी सुत कथा से कथा न करे तो चिंता पद्मलोचन हलधर तार शरण मकु मोर शत्रुंक मध्य मोर वास गुरु कुटुंबे अविश्वास शार्दूल मध्य मृग थाई जेसने जीवन न थाई मोर बालके पितृहीन एमंते मोहर जीवन से हरि मोर घरे आसी कोमल बचने आश्वासी शांत करिब मोर मन तापादे पशिले शरण पाई वेदना पासरिछि मो मन ताकु दृढ़ेछि हे कृष्ण माया गोचर विश्वपालक दामोदर पंच बालक संगे घेनी शरण रखु अंतर्जामी
ମୁଁ ତାର ଶରଣ ପଶୁଛି, ମନ ବେଦନା ପାଶରିଛି। ମୃତ୍ୟୁ ସଂସାରେ ହୋଇ ଜନ୍ମ, ଭାଳଇ ପାଇ ଖେଦ ମନ। ମନ ଦେଇଛି ତାର ପାଦେ, ତରିବି ବୋଲି ଅପ୍ରମାଦେ। ତାପାଦୁ ଅନ୍ୟ ଠାବ ନାହିଁ, ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ ବିଷ୍ଣୁ ବିଷ ଦେହି, ଜୀବ ପରମ ଆତ୍ମା ସେହି। ଯଜ୍ଞ ସ୍ୱରୂପ ଯୋଗେଶ୍ୱର, ଭୂନାଥ ଶରଣ ମୁଁ ତୋର। ଏମନ୍ତେ ସୁମନେ ସୁମରି, କୃଷ୍ଣ ଚରଣ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ, ପରୀକ୍ଷତ ପ୍ରପିତାମହୀ। ପାଣ୍ଡବ ଜନନୀ ରୋଦନ, ଶୁଣି ଅକ୍ରୂର ଖେଦ ମନ। ନିକଟେ ବସିଲା ଅକ୍ରୂର, କହଇ ହୋଇ ଚିନ୍ତା ଭୋର। ଅକ୍ରୂର ବାଚ ଭମାତା ସାବଧାନେ ଶୁଣ, ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନା ଶିର, ବିବିଧ ଅଶ୍ୱିନୀ କୁମର। ଏହାଙ୍କ ଅଂଶେ ଜାତ ହୋଇ, ଭାରାନି ବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ବୁଝି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି, ଶୁଣି ହରଷ ମନେ କୁନ୍ତି। ଅକ୍ରୂର ବିଚାରଇ ଚିତେ, ମୁଁ ଯେ ରହିଲି ମାସ କେତେ। ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ଘର। ଏମନ୍ତ ମନେ ବିଚାରଇ, ବିଦୁର ହସ୍ତେ ହସ୍ତ ଦେଇ। ତକ୍ଷଣେ ଅକ୍ରୂର ବିଦୁର, ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳ ସେ କୁରୁପତି, ବିଷମ ଦଣ୍ଡ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି, ଅକ୍ରୂର ବୋଲେ ଅନ୍ଧ ଚାହିଁ। ରାମ ଗୋବିନ୍ଦର ବଚନେ, ଅକ୍ରୂର କହେ ତ ସମନେ। ତୁକୁରୁ ବଂଶେ ବିଦ୍ୟମାନ, ବିଚିତ୍ର ବୀର୍ଯ୍ୟର ନନ୍ଦନ। ପଣ୍ଡୁ ରାଜାର ଅନ୍ତ କାଳେ, ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି, ପ୍ରକାର ହିତେ ଚିତ୍ତ ଦେଇ। ସତେକ ପୁତ୍ର ଛନ୍ତି ତୋର, ଏ ପଞ୍ଚ ପଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରି। ଏହା ନ କରି ମୂଢ଼ ପ୍ରାୟେ, ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଲୋକେ, ଅନ୍ତେ ପଡ଼ିବୁ ତୁ ନରକେ। ଏ ଯେ ପଣ୍ଡୁର ପାଞ୍ଚ ପୋଏ, ତୋହର ସତେ କତ ନଏ। ଏଣେ ସମାନ ଚିତ୍ତ କର, ତୋତେ ରଖିବେ ଦାମୋଦର। ଏ ଭାବ ମଧ୍ୟେ ଯେତେ ଜନ, ନିତ୍ୟ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନର ହୋଇ, ସୁତ କଳତ୍ର ଆଉ କାହିଁ। ଏ ଜୀବ ଆତ୍ମା ଏକ ହୋଇ, ନାନା ଯୋନିରେ ଦେହ ବହି। କର୍ମ ବିପାକେ ଛାଡ଼େ ଦେହ, ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତରାଳେ। ଅଧର୍ମେ ସଞ୍ଚଇ ଯେ ଧନ, ତାର ବିନାଶେ ଭୁଞ୍ଜେ ଅନ୍ୟ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ବନ୍ଧୁ ଭାଇ, ସଞ୍ଚିଲା ଧନ ତାର ଖାଇ। ଯେ ଯାର ପଥେ ଯାନ୍ତି ବେଗେ, ଦୁଷ୍କୃତ ରହେ ତାର ସଙ୍ଗେ। ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି, ଅନାଥ କରି ଛାଡ଼ି ଯାନ୍ତି। ଆବରି ଆପଣାର ପଥ,
ଧନ ଜୀବନ ଦାରା ସୁତ। ଏ ମୋର ମାୟାକୁ ଆବୋରି ଯେ କହେ ମୋହରି ମୋହରି, ତାହାକୁ କହିଅ ପଣ୍ଡିତ ସଞ୍ଚିଲା ପାପେ ହୋଇ ଗ୍ରସ୍ତ। ପଡ଼ଇ ଅନ୍ଧକାର ଭ୍ରମେ ମହାନରକେ ଅତି ଶ୍ରମେ। ସ୍ୱଧର୍ମ ଛାଡ଼ିଲେ ମନ୍ତ ଏ ବେଦ ପୁରାଣଙ୍କ ମତ। ପବନ ପ୍ରାୟତ ଜଗତେ ଭ୍ରମଇ ମାୟା ମନରଥେ। ତୁ ମହାପୁରୁଷଙ୍କ ଅଂଶ କିମ୍ପାଇଁ ହେଉ ବୁଦ୍ଧି ଭ୍ରଂଶ। ମାୟାକୁ ଆତ୍ମଜ୍ଞାନ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ମନ ଦୃଷ୍ଟିରେ ଶାନ୍ତି ଭୋଜ ତୁ କୁରୁ ବଂଶେ ମହାରାଜ। ଏମନ୍ତ କ୍ରୂରର ବାଣୀ କହଇ ଧୃତ ରାଷ୍ଟ୍ର ଶୁଣି। ଧୃତରାଷ୍ଟ୍ର ବାଚ ଅକ୍ରୂର କହୁଅଛୁ ଯେତେ, ଅମୃତ ପ୍ରାୟ ମଣେ ଚିତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନୋହେ ଯେହ୍ନେ ତୋଷ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋର ଚିତ୍ତ। ତୋ ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଯେହ୍ନେ। ପୁତ୍ରାନୁଭାବେ ମୋର ଚିତ୍ତ ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କରିବ କେ ତାହା। ଅବନି ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ଭିଆଣ ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁଙ୍କ ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପणे ଭ୍ରମେ ନାନା ଯୋନି। ଜୀବର ରୂପେ ତହିଁ ଆସି ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କହିବି ପାମର। ତାହାର କ୍ରୀଡ଼ାରେ ଜଗତ କେ ଜାଣିପାରେ ତାର ମତ। ସଂସାରେ ଚକ୍ର ଗତି କରି ମାୟାର ବଳେ ଛନ୍ତି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯାଅ କ୍ରୂର। ଏମନ୍ତ ରାଜାର ବଚନ ଅକ୍ରୂର ଶୁଣି ତୋ ସମନ। ବନ୍ଧୁ ବାନ୍ଧବ ପାଦେ ଲାଗି କର ପ୍ରସାରି ଆଜ୍ଞା ମାଗି। ମଥୁରା ଗଲା ତତ୍କ୍ଷଣେ ମିଳିଲା ଗୋବିନ୍ଦ ଚରଣେ। ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପଣ୍ଡୁ ବାଳକ ରାଜା ଚିତ ଚକ୍ର ବ୍ୟବହାର ବିପରୀତ। ଶୁଣି ହସନ୍ତି ଭଗବାନ ଅକ୍ରୂର ମୁଖେ ସାବଧାନ। ସେ ରାମ କୃଷ୍ଣ ପାଦ ଗତେ ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ଦଶମସ୍କନ୍ଧେ ଅକ୍ରୂର ହସ୍ତିନାଗମନେ ସମାଚାର ଶ୍ରବଣେ ପୁନରାଗମନେ ନାମ ତ୍ରିପଞ୍ଚାଶତ ଅଧ୍ୟାୟ। ଚତୁଃପଞ୍ଚାଶତ ଅଧ୍ୟାୟ। ଶ୍ରୀଶୁକ ଉବାଚ ଏବେ ହୋ ଶୁଣ ନରନାଥ ରାମ ଗୋବିନ୍ଦଙ୍କ ଚରିତ। କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ। ହେତି ପ୍ରହେତି ନାମ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା ସେ ଜରାସନ୍ଧର ଦୁହିତା। କାନ୍ଦି କହିଲେ ପିତା गे ନିଜ ଜନନୀ ଘେନି ସଙ୍ଗେ। ଭୂତାତ ବସୁଦେବ ପୋଏ ଆମ୍ଭର ସ୍ୱାମୀ କଲେ କ୍ଷୟେ। କେମନ୍ତେ ବଞ୍ଚି ବୁଟି ଦିନ
ଆମ୍ଭର କର୍ମ ବଡ଼ହୀନ। ବେନି ଦୁହିତା ବାକ୍ୟ ଶୁଣି କୋପେ କହଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ ଇସିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁ ବଂଶ ଥିଲେ ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି ଏ ଭୂମି ଅଯାଦବ କରି। ତେଜେ ଜୀବନ ମୋର ସ୍ଥିର କୋପେ କହଇ ନୃପବର। 23 ଅକ୍ଷୋହିଣୀ ସଙ୍ଗେ ବଳ ସାଜିଲା ଅତି ବେଗେ। ଶବଦେ କମ୍ପେ ମହିସ୍ଥଳୀ ବାହାର ହୋଇ ମହାବଳୀ। ରଜନୀ ଅଛି ବେନି ଘଡ଼ି ମଥୁରାପୁର ଯାଇ ବେଡ଼ି। ରୁନ୍ଧିଲା ଅଷ୍ଟ ଦିଗ ପଥ ଅଛିଦ୍ରେ ନବ ହେ ମୂରତ। କୃଷ୍ଣ ଦେଖିଲେ ତାର ବଳ ଯେସନେ ସମୁଦ୍ର ଉଲଳ। ପ୍ରଳୟ କାଳେ ଜଳ ରାଶି ଭୂମି ଗଗନ ଯେନେ ଗ୍ରାସୀ। ଦେଖି ମଥୁରାପୁର ଜନ ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆମ୍ଭେ ନାଶ ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦଇ ବସୁମରି କେବଲେ ରଖ ନର ହରି। ଏମନ୍ତେ ମଥୁରାର ପ୍ରାଣୀ ଦେଖି ଭାବନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଜାତ ହୋଇ। ନାସିବି ଅବନୀର ଭାର ଏଣୁ ସେ ପ୍ରୟୋଜନ ମୋର। ଏ ବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ସଙ୍ଗେ ରଣ ଦେଖି ଗଗନେ ଦେବଗଣ। ଆନନ୍ଦେ ହୋଇବେ ହରସ ସଂସାରେ ଥିବ ମୋର ଯଶ। ଭୂମିରେ ଯେତେ ନରପତି ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୋହିଣୀ ବଳ ଭାରେ ଧରଣୀ ଟଳମଳ। ଜରା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁହିଁ। ମୁଣ୍ଡେ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧ ମାନି ପୁଣି ଆସିବ ବଳ ଘେନି। ଏମନ୍ତେ ଅଷ୍ଟାଦଶ ବାର ଏହାର ତୁଲେ ଯୁଦ୍ଧ ମୋର। ଏମନ୍ତ ବନୀର ଭାର ଥକାଏ ହୋଇବ ସଂସାର। ଦୁଷ୍ଟ ଦାନବ ବଳ ନାଶୀ ସାଧବ ଜନଙ୍କୁ ଆଶ୍ୱାସୀ। ଅଧର୍ମ ନାଶୀ ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନିରଥ କୃଷ୍ଣ ସମୀପେ ଉପଗତ। ଆଦିତ୍ୟ ପ୍ରାୟ ତେଜ ରାଶି ଘେନି ସାରଥି ଛନ୍ତି ବସି। ଦେବ ଆୟୁଧ ବାଣ ଦୀକ୍ଷା ସରକ ଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ ଦେଖି ସାନନ୍ଦ କୃଷ୍ଣ ମନ। ରାମର ବଦନ ନାଇଁ କହନ୍ତି ପ୍ରଭୁ ଭାବଗ୍ରାହୀ। ଭୋରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବ ମହାମନ୍ଦ। ଏହାର ବଳ ନାଶ କରି
ମଥୁରା ଜନଙ୍କୁ ଧରି କେବଳ ଜରା ବଞ୍ଚିଥିବ, ଯେତେକ ସୈନ୍ୟ ନାଶ ଯିବ। ଏଠାରେ କରିବା ସଂହାର, ଯୋଝିବା ଅଷ୍ଟାଦଶ ବାର। ଏବେ ରଥେ ବିଜେ କର, 23 ଅକ୍ଷୌହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ, ହଳ ମୁଷଳ ନାନା ଅସ୍ତ୍ର। ଜରାସନ୍ଧର ବଳ ଦେଖି ଯାଦବେ ହୋଇଲେ ନିରେଖି। ମେଦିନୀ ଭାର ନାସିବାରେ, ଆମ୍ଭର ଜନ୍ମ ମର୍ତ୍ତ୍ୟପୁରେ। ଏତେ ବିଚାରିବେନି ଭାଇ, ରଥେ ବସିଲେ ବେଗେ ଯାଇ। ସମର ସଜ ବୀର ମତେ, ବିବିଧ ଶସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି, ବାହାର ହୋଇ ଭାଇବେନି। ଶଙ୍ଖ ଶବଦ କଲେ ହରି, ଶୋଭିଲା 10 ଦିଗ ପୁରୀ। ଦାରୁଜ ନନ୍ଦୀ ଘୋଷ ରଥେ, ଅସଦଉଡ଼ି ଧରି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି, ଜୟ ଶବଦେ ସୁରମୁନି। ପୁଷ୍ପ ବରଷି ସ୍ତୁତି କରି, ରଥେ ଦେଖିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି, ବଳ 23 ଅକ୍ଷୌହିଣୀ। ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ମହି ତଳେ। ଜରାଧାମଇ ଏକ ରଥେ, ଆବରି ଗୋବିନ୍ଦର ପଥେ। କୃଷ୍ଣଙ୍କୁ ଚାହିଁ ମହାବଳୀ, ବୋଲଇବା ମୋ ବାହୁ ତୋଳି। ତୁ କୃଷ୍ଣ ପୁରୁଷୋତ୍ତମ, ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ, ମୁଖେ ନ ପାଉ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ, ଲୋକେ ହସିବେ ମୋତେ ଭଲେ। ଗୋପତେ ବନ୍ଧୁ କଲୁ ନାଶ, ତୋର ମଉଳା ବୀର କଂସ। ଏ ଘେନି ବଦନ ନ ଦେଖି, ପଳା ତୁ ସଂଗ୍ରାମ ଉପେକ୍ଷି। ହେ ରାମ ତୁଜେ ବଳିୟାର, ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ, ସଂଗ୍ରାମ କରି ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ, ଗଗନ ପଥେ ଯାଅ ତୁହି। ପ୍ରିୟ ବା ମୋତେ କର ନାଶ, ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି, ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ, ଚାହିଁଲେ ରାଜାର ବଦନ। ଶୁଣ ମଗଧ ମହିପତି, କହଇ ଏଥିର ଯୁକତି। ସୌର୍ଯ୍ୟ ବଳ ଯାର ଥାଇ, ସଂଗ୍ରାମ ମଧ୍ୟେ ସେ ଦେଖାଇ। ଆତ୍ମପ୍ରଶଂସାଦି ମୁଖେ, ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହେ ତିନି ଲୋକେ, ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ, ଆତ୍ମ ବଢ଼ିମା ପରମାଣୁ। ମରଣ କାଳେ ତୋର ବାଣୀ, ଆମ୍ଭର କର୍ଣ୍ଣେ ତା ନ ଶୁଣି। ଶୋକ କହନ୍ତି ଶୁଣ ରାଏ, କୋପ ବସିଲା ତାର ଦେହେ। ଦନ୍ତେ ଅଧର କାମୁଡ଼ିଲା, କୃଷ୍ଣ କୁମାରରେ ବୋଇଲା। ତକ୍ଷଣେ ରଥ ଗଜ ଯୁଥ, ରୁନ୍ଧିଲେ ରାମ କୃଷ୍ଣ ପଥ। ଜିମୁତ ପର୍ବତକୁ ଜେନେ,
ଆଚ୍ଛାଦିଆଦିତ୍ୟ ଗଗନେ ମଥୁରାପୁର ନର ନାରୀ ଆରୋହି ଜଗତି ଅଟାଳି କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥ ଚାହିଁ ସଂଗ୍ରାମେ ନଦୀ ଶିଲା ରଥ ପଡ଼ି ହୋଇଲେ ମୋହଗତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି ଜରା ସୈନ୍ୟ ମେଘ ପ୍ରାଏ ବାଣ ବରଷେ କୃଷ୍ଣ ଦେହେ ତାହା ନ ମାନି ଶ୍ରୀ ହରି ବାମେ ସାରଙ୍ଗ ଧନୁ ଧରି ମୁଷ୍ଟି ବସାଇ ଗୁଣ ପଥେ ଆତ୍ମଞ୍ଚି ନିଜ ବଳ ହସ୍ତେ ଗୋବିନ୍ଦ କଲେ ଗୁଣ ଘୋଷ ଶବଦ ପୁରେ ଦଶ ଦିଶ ସ୍କନ୍ଧରେ ଥିଲା ବେନି ତୁଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ ଗୁଣେ ବସାଇ ଦେବରାଏ ଧନୁ ଟାଣିଲେ କର୍ଣ୍ଣ ଯାଏ ମନ୍ତ୍ର ଉଚ୍ଚାରି କୋଟି କୋଟି ଗୋବିନ୍ଦ କଲେ ସରବୃଷ୍ଟି ରଥ କୁଞ୍ଜର ବାଳି ଖର ବାଣେ ଛେଦିଲେ ଚକ୍ରଧର ଅଚଳ ଗତି ପ୍ରାୟ ହୋଇ କୃଷ୍ଣ ରହିଲେ ରଣଭୂଇଁ କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ବାଜି ଗଜ ଶିରେ ରଥି ପଦାତି ଶିର ଛିଡ଼ି ପଡ଼ିଲେ ରଣ ଭୂମି ମାଡ଼ି ଧ୍ୱଜ ସାରଥି ତୋଲେ ରଥ ରଣେ ପଡ଼ିଲେ ଯୁଥ ଯୁଥ ପଦାତି ରଣେ ଛନ୍ତି ପଡ଼ି ଭୁଜ ସ୍କନ୍ଧରୁ ଶିର ଛିଡ଼ି ଆନନ୍ଦେ ସୁକ ମୁନି କହେ ଶୁଣ ପରୀକ୍ଷ ମହାରାଏ ନରକୁଞ୍ଜର ଶିର ଛିଡ଼ି ରୁଧିର ନଦୀ ବେଗେ ବଢ଼ି ସତେ ସହସ୍ର ଧାରା ପୁରୀ ବିଷମତର ଲହରୀ ଗଭୀର ଘୋର ନାଦ ପୁଣ ରାଜନ ସାବଧାନେ ଶୁଣ ଭୁଜେ ଦିଶନ୍ତି ସପମଏ ଶିର ଦିଶନ୍ତି କୁର୍ମ ପ୍ରାଏ ଗହଳେ ହସ୍ତି ଦେହ ଭାସି ନଦୀର କୁଦ ପ୍ରାୟ ଦିଶି କୁମ୍ଭୀର ପ୍ରାୟ କୋଟି କୋଟି ତୁରଗ ଦେହ ଯାନ୍ତି ଘୋଟି ମାନଙ୍କ ମିନଙ୍କ ପ୍ରାୟ କରତଳ ବାଳ ଭାସନ୍ତି ଯେନେ ଦଳ ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧେ ଯେହ୍ନେ ବୃକ୍ଷ ତୃଣ ଖଡ଼ଗ ଚର୍ମ ଉର୍ମିମାଳ ଘୋର ଗଭୀର ଅନ୍ତରାଳ ମଣିଏ ଭେକ ପ୍ରାୟ ଦିଶି ରୁଧିର ଜଳେ ଯାନ୍ତି ଭାସି ବାଲୁକା ପ୍ରାୟ କ୍ଷୁଦ୍ରମଣି ଶୁଣ ରାଜନ ଶୁଦ୍ଧ ବାଣୀ ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ ଦେଖି ହସନ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ ମୁଷଳ ଘାତେ ହଳଧର ଅନେକ ରଥି କଲେ ଚୁର ଦେଖି ତାହାର ବଳରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟ କାହାର ବଳେ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି ବସୁଦେବର ବେନି ପୋଏ କିଞ୍ଚିତ ମାତ୍ରେ କଲେ କ୍ଷୟ ଜଗତେ ସୁର ବୀରପଣ କିଞ୍ଚିତେ ଶତ୍ରୁ ସଂହାରିଣ ସ୍ଥିତି ପାଳନ ସଂହାରଣ ଏତିନି ଭୁବନ କାରଣ
लीला मात्र के कले हरि अनंत नाना रूप धरी से माया धर जे कृत्य मनुष्य लोके विपरीत एमंते रिपु बल नासी रंग धरे मंद हसी कहन्ति व्यासंकर शिष्य रहिला जरा संध शेष जेणे चाहई नृपमणि देखे रुधिर तरंगिणी रकत सिंधु दश दिश देखई केही नाही पास राम गोविंद बेनी रथे सारंग धनु हल हस्ते जेसने नट बर दुई संग्राम मध्य बेनी भाई दुर्जय बल करी नाश रंग धरे मंदहास संग्राम मध्य नरपति जेसने जुथ भ्रष्ट हस्ती देखी धाइले हलधर मुसले रथ कले चूर केश धइले वाम हस्ते कोपे चाहिले भूमि गते सिंह को सिंह प्राय माड़ी जरा छाड़ई घोर रड़ी देखी ताहार कर्म फल हेले नासिले सर्वबल बेगे वरुण पाश घेनी बंधन कले हल पाणी देखी धाइले देव हरि तार बंधन देले फेड़ी कहन्ति शुण देवराज एहारे अछि बड़ कार्य एमंत कही सुख भोले गलाई देले जानु तले जीवन घेनी पळाइला डरे अनेक दूर गला से जे वीरंग मध्य श्रेष्ठ कर्मे पाइला बड़ कष्ट पथे बसिला लज्जा पाई भाड़ई चौदिगे चाही ए भूमि भोग सर्व फले भुंजइबेनी भुज बळे मु एबे घोर तप करी पूजिबी शंकर गौरी ईश्वर तहु बर पाई जदुଙ୍କୁ संहारिबी मुहि राम गोविंद मो बैरी निश्चय मारिबी तप करी एमंते विचारिला मने आसी मिलिले बंधु जने कहन्ति राजा मुख चाही बेमन हुओ काहि पाई अर्जित कर मोर फले रणे हारिलु एका बेले जदुଙ୍କ हस्ते पराभव एकथा संचिला दैव क्षत्रिय धर्म मोहितले जय जय युद्ध काले एमंते चित्त बोध करी रथे तोलिले हस्त धरी पछे गोड़ांती बंधु जने जरा चलिला दुख मने लाजे न चाहे दश दिश रात्रे मिलिला निज देश एबे हो शुण नृपमणि संग्रामे कृष्ण हल पाणी देखिले मदन गोपाल समस्ते कृष्ण तेज बल क्षत नहिला तांको देहे समरे रिपु बाण घाए रिपु संहारी सैन्य तारी विजय कले नरहरि देवे करन्ति जय ध्वनि स्तुति करन्ति सुरमुनि
पुष्प बरसी जल संगे नाचंती सुर नारी रंगे मथुरापुर नर नारी मिलिले करे अर्घ्य धरी वंदांती राम कृष्ण शिरे विजय गोविंद सधीरे सुत मागध स्तुति भणी विजय गोविंद हल पाणी शंख दुंदुभि वाद्य घोष गोविंद मथुरा प्रवेश चंदन छड़ा मार्गे देई उपरे तोरणा लंबाई दधि अक्षत पूर्ण कुंभ करंती मंगल आरंभ दुर्वा कुसुम घेनी नारी चालंती पछे स्तुति करी राम गोविंद बेनी भाई हरस नयने अनाई मिलिले आपणा भुवन सकल सैन्य उग्रसेन युद्धे जिणिला धन आणी कहंती प्रभु चक्र पाणी राजन जिणिलु समर से धन भंडार तोर उग्रसेन को धन देई पूरे मिलिले कृष्ण जाई कहंती व्यासंक तनये शुणस मने कुरु राय शपथ 10 बार आणी बल 23 अखौहिणी गोविंद संगे युद्ध कला मागध जिणी न पारिला विष्णुर तेजे जदु बल युद्धे जिणंती सर्वकाल अभेद ताहांक शरीर एबे तो शुण नृपवर जरासंधर जेते कृत्य तोते कहिली भागवत शपथ 10 बार हारी पुणे साजिला दंडधारी ब्रह्मानंदन ताहा शुणी भाळंती मने परिमाणी काल जवन वीर थिले जदु कुशल नाही भले आज करिबी देव कार्य गंजीबी दानवर गर्व एते विचारी शून्य बाटे मिलिले जमुना निकटे देखि सानंद नृपवर पूजिला मुनि पयर कर जुगल देई सिरे नमिला नारद पयरे काल जवन मुख चाही मुनि कहंती खेद बही जादव वंशे महाबली अछंती राम बनमाली जरासंधर जेते बल माइले 17 बेल ताहांक संगे युद्ध करी तीनि भुवने नाही सरी तुझे बोलाऊ बलियार जदुंक संगे युद्ध कर राजा ही साजी अछि युद्धे पारिले साज एही मधे आस मोहर संगे तुही कृष्ण को भेटाइबी नेई कृष्णर रूप गुण कही नारद गले आग होई काल जवन शुणी ताहा युद्ध को बलिला उत्साह जवन बल 3 कोटी साजिला वन गिरी घोटी रजनी अंते मधुपुरी रुंधिला 3 पुर करी जवन नल देखी हरि कहंती राम कर धरी
ଦେଖି ଯାଦବ ବଳ କଷ୍ଟ ଦଇବ କଲାଣି ହଟ ମାଗଧ ଆସୁଅଛି ଯେବେ ଏବେ ଦାନବ ନାଶ ଯିବେ ଏହାର ସଙ୍ଗେ ଯୁଦ୍ଧ କରି ରହିବା ସମର ଆବରି ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ ଧନ ଜୀବନ ବନ୍ଦୀ କରି ଘେନଇ ଯିବ ନିଜ ପୁରୀ ନିର୍ଲଜ୍ଜେ ଦୁର୍ଗେ କଭିଆଇ ଧନ କୁଟୁମ୍ବ ତହିଁ ଥୋଇ ନିଶ୍ଚୟ କରିବା ରଣରଙ୍ଗ ଏମନ୍ତ କହି ଶ୍ରୀରଙ୍ଗ ଜଳଧି କୂଳେ କୃଷ୍ଣ ଯାଇ କହନ୍ତି ବରୁଣକୁ ଚାହିଁ ତୁହି ଆମ୍ଭଙ୍କୁ ଦିଅ ସ୍ଥାନ ମୁଁ ଏଥେ କରିବି ବିଶ୍ରାମ ଶୁଣି ଗୋବିନ୍ଦର ବଚନ ଛାଡ଼ିଲା ଦ୍ୱାଦଶ ଯୋଜନ ଗୋବିନ୍ଦ ବିଶ୍ୱକର୍ମା ରାଇ କହନ୍ତି ତାର ମୁଖ ଚାହିଁ ଦ୍ୱାରକା ନାମେ ପୁର କର ଦେବଦାନବେ ଅଗୋଚର ମଥୁରା ପୁର ପ୍ରାୟ କର ଯାହାର ଯେମନ୍ତ ମନ୍ଦିର ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲେ ତତକ୍ଷଣେ ଦେବତା ମୋହିତ ସଦନ ଦେଖିଲେ ମୋହେ ପ୍ରାଣୀ ମନ ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର ହେମର ଯତ ଶୋଭା ପାଇ ନାନା ଭୁବନ ପ୍ରକାଶଇ ମହାମର୍କତ ପଦ୍ମରାଗ ନୀଳଲୋହିତ ସ୍ମିତ ରଙ୍ଗ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବାସ ଭିନ୍ନ ଭିନ୍ନ ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ସଚିନାଥ ଯହିଁ ବସିଲା ମର୍ତ୍ତ୍ୟଜନ ଦିଶନ୍ତି ଦେବତା ସମାନ ବରୁଣ ଅଶ୍ୱ ଶ୍ୟାମ ବର୍ଣ୍ଣ ମନ ପବନ ସମାଗମ ଏମନ୍ତ ଅଶ୍ୱ ଆଣିଦେଲା ଗୋବିନ୍ଦ ଚରଣେ ପୂଜିଲା ବାସବେ ଆଦି ଦିଗପତି ନିଜୋଗେ ପୂଜିଲା ଶ୍ରୀପତି ଗୋବିନ୍ଦ ନିଜ ମାୟା କରି ରାତ୍ରେ ମଥୁରା ପୁର ଶିରି ଦ୍ୱାରକାପୁର ମଧ୍ୟେ ଥୋଇ ମିଳିଲେ ରାମ ପାଶେ ଯାଇ ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ କମଳ ମାଳା କଣ୍ଠେ ସୋହି ଭୁଜ ଯୁଗଳେ ଶସ୍ତ୍ର ନାହିଁ ସେ ହରି ପାଦେ ଦେଇ ଚିତ୍ତ କହୋଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ଜରାସନ୍ଧ ଯୁଦ୍ଧେ କାଳ ଯବନ ଗମନେ ଦ୍ୱାରିକା ସର୍ଜନେ ନାମ 54 ଅଧ୍ୟାୟ।